ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଅଛି। ମୁଁ ହାକ ଭାଇ ଆଜି ପୁଣି ଆଉ ଏକ ନୂତନ ଅଧ୍ୟାୟ ସହିତ ଆପଣମାନଙ୍କୁ ଦର୍ଶନ କରାଇବା ନିମନ୍ତେ ସେହିପରି କେନ୍ଦୁଝର ଜିଲ୍ଲାରେ ରହିଥିବା ଓ କେନ୍ଦୁଝର ମାଟିର ମାନଗୌରବକୁ ସାଉଁଟିଥିବା, ସୁପ୍ରସିଦ୍ଧ ଲାଭ କରିଥିବା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ମନ୍ଦିରର ପରିସର ବୁଲି ଦେଖିବା ଆଉ କ'ଣ ରହସ୍ୟ ରହିଛି ସେ ବିଷୟରେ କିଛି ଜାଣିବା। ମନ୍ଦିର ମଧ୍ୟକୁ ପ୍ରବେଶ କରିବା ମଧ୍ୟେ ଡାହାଣ ପାର୍ଶ୍ୱରେ ଦଣ୍ଡବତ ହୋଇଛନ୍ତି ମା ତାରିଣୀ ମନ୍ଦିର ଓ ମା ମଙ୍ଗଳା ମନ୍ଦିର। ବାମ ପାର୍ଶ୍ୱରେ ରହିଛି ଦଧି ବାମନ ଠାକୁରଙ୍କ ମନ୍ଦିର ଓ ଶ୍ରୀ ଗଣେଶଙ୍କ ମନ୍ଦିର। ତେବେ ଦର୍ଶକ ବନ୍ଧୁ, ଇତିହାସକୁ ଦେଖିବା ଯଦି, ଏହି ମନ୍ଦିରଟି ବହୁ ପୁରାତନ ଏବଂ ଆପଣମାନେ ହୁଏତ ଜାଣିନଥିବେ, ଭଞ୍ଜ ସାମ୍ରାଜ୍ୟ, ଯେଉଁଟାକି ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ଦୀର୍ଘଦିନ ଦୁଇଟା ରାଜ୍ୟକୁ ଶାସନ କରିବା ନିମନ୍ତେ, ସେହି ରାଜାମାନଙ୍କ ଭିତରୁ ଜଣେ ରାଜା ଏହି ମନ୍ଦିରକୁ ନିର୍ମାଣ କରିଥିଲେ, ଯିଏକି ମହାରାଜା ବଳଭଦ୍ର ନାରାୟଣ ଭଞ୍ଜ। ସେ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ ଏବଂ ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିଲେ। ତେଣୁ ମହାରାଜା ବଳଭଦ୍ର ନାରାୟଣ ଭଞ୍ଜ ତାଙ୍କର ରାଜତ୍ୱ ସମୟରେ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। କେନ୍ଦୁଝର ଜିଲ୍ଲାର ଶ୍ରୀ ଶ୍ରୀ ବଳଦେବଙ୍କ ଜୀଉ ମନ୍ଦିର ପୃଥିବୀର ଦ୍ୱିତୀୟ ଶ୍ରୀକ୍ଷେତ୍ର ମନ୍ଦିର। ଶ୍ରୀ ଶ୍ରୀ ବଳଦେବଙ୍କ ପୂଜା ପାଇଁ 56 ଭୋଗର ମାନ୍ୟତା ପାଇଥିବା ବେଳେ ଶ୍ରୀକ୍ଷେତ୍ର ପୁରୀରେ ଯେଉଁଭଳି ଭାବରେ ପୂଜାବିଧି ପାଳନ କରାଯାଇଥାଏ, ଠିକ୍ ସେହିଭଳି କେନ୍ଦୁଝରର ଓଲ୍ଡ ଟାଉନରେ ପୂଜା ପାଇ ଆସୁଥିବା ଶ୍ରୀ ଶ୍ରୀ ବଳଦେବଙ୍କ ଜୀଉ ମନ୍ଦିରରେ ମଧ୍ୟ ଠିକ୍ ସେହିଭଳି ପୂଜାବିଧି ପାଳନ କରାଯାଇଥାଏ। ପ୍ରତ୍ୟେକ ବର୍ଷ ପବିତ୍ର ରଥଯାତ୍ରା ଅବସରରେ ନିଜର ପରିଚୟକୁ ବହୁ ମାନ୍ୟତା ଲାଭ କରିଥାଏ। ବର୍ଷର ବିଭିନ୍ନ ସମୟରେ ମିଳୁଥିବା ମାନ୍ୟତାକୁ ମନ୍ଦିରର ପ୍ରବେଶ ଦ୍ୱାରର ବାମ ଓ ଡାହାଣରେ ରଖାଯାଇ ସମସ୍ତ ଦର୍ଶକ ବନ୍ଧୁ ତଥା ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କୁ ଦର୍ଶାଇ ଦିଆଯାଇଥାଏ। ବରଷକେ ଥରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଦେବ, ମାତା ସୁଭଦ୍ରାଙ୍କର ରଥ ଦର୍ଶନ ନିମନ୍ତେ ହଜାର ହଜାର ଦର୍ଶକ ଦର୍ଶିକାଙ୍କ ସୁଅ ଛୁଟିଥାଏ ପ୍ରତ୍ୟେକ ଦେବାଞ୍ଚଳରେ ବିଜେ ହୋଇ ପୂଜା ପାଇ ଆସୁଥିବା ସେହି ପବିତ୍ର ବଡ଼ଦାଣ୍ଡର ମନ୍ଦିର ବେଢ଼ା ପରିସରକୁ। ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଦେବ ଓ ମାତା ସୁଭଦ୍ରାଙ୍କର ସେହି ଝଲସୁଥିବା ପବିତ୍ର ରୂପକୁ ଦେଖିଲା ପରେ ଭକ୍ତଙ୍କ ମନରେ ମୁଗ୍ଧତାର ମନୋଭାବ ସୃଷ୍ଟି କରିଥାଏ। ପୃଥିବୀର ସବୁଠାରୁ ସର୍ବୋତ୍ତମ ରଥର ମାନ୍ୟତା ଲାଭ କରିଛି ଏହି ଶ୍ରୀ ଶ୍ରୀ ବଳଦେବ ଜୀଉ ଜଗନ୍ନାଥ ମନ୍ଦିର। କେନ୍ଦୁଝର ମାଟିରେ ଭରି ରହିଛି ଏମିତି ଅନେକ ସୁପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ, ଯେଉଁଗୁଡ଼ିକୁ ଆମ୍ଭେ ଚେଷ୍ଟା କରୁଛୁ ଆପଣମାନଙ୍କୁ ଦର୍ଶନ କରାଇବା ନିମନ୍ତେ। ପ୍ରତ୍ୟେକ ମନ୍ଦିରମାନଙ୍କରେ ଯେଉଁଭଳି ଭାବରେ କ୍ୟାମେରା ଓ ମୋବାଇଲକୁ ମନ୍ଦିରର ମୁଖ୍ୟ ପ୍ରଭୁଙ୍କୁ କିମ୍ବା ମାତାଙ୍କୁ ଫଟୋ ଉଠାଇବାର ବାରଣ ନିମନ୍ତେ କୌଣସି ଦେବାଦେବୀଙ୍କର ଫଟୋ ଉଠାଇ ପାରିବେ ନାହିଁ, ତଥାପି ମନ୍ଦିରର ଗାଇଡ଼ଲାଇନକୁ ଅମାନ୍ୟ କରି ଆମ୍ଭେ ମନ୍ଦିର ଭିତରକୁ ମୋବାଇଲ ନେଇଥାଉ, ଦେବାଦେବୀଙ୍କର ଫଟୋ ଉଠାଇବା ନିମନ୍ତେ ନୁହେଁ, କେବଳ ମନ୍ଦିରର ଚତୁଃପାର୍ଶ୍ୱକୁ ଦେଖାଇବା ନିମନ୍ତେ, ଭିତର ପାର୍ଶ୍ୱକୁ ନୁହେଁ। ମନ୍ଦିରର ଚତୁର୍ମୁଖ ଓ ଚତୁଃପାର୍ଶ୍ୱକୁ ଦେଖିଲେ ମନେ ହୁଏ ଯେମିତି ଅଦ୍ଭୁତ କାରିଗରୀ କୌଶଳ କାର୍ଯ୍ୟ ନିମନ୍ତେ ଏପରି ସୁନ୍ଦର ମନମୁଗ୍ଧତାର ଆକର୍ଷଣୀୟର ନିର୍ମିତ ଏହି ଶ୍ରୀ ଶ୍ରୀ ବଳଦେବଙ୍କ ଜୀଉ ଜଗନ୍ନାଥଙ୍କ ମନ୍ଦିର। ମହାରାଜ ବଳଭଦ୍ର ନାରାୟଣ ଭଞ୍ଜ ରାଜାଙ୍କ ନାମ ଅନୁସାରେ ଅନୁମାନ କରାଯାଏ ଯେ ସେ ଏହି ମନ୍ଦିରଟି ରାଜାଙ୍କର ନାମକୁ ସଂଯୋଗ କରି ନାମିତ କରାଯାଇଛି ଶ୍ରୀ ଶ୍ରୀ ବଳଦେବ ଜୀଉ ଜଗନ୍ନାଥ ମନ୍ଦିର। ମନ୍ଦିରର ପରିସର ଏତେ ସୁନ୍ଦର ଯେ ଯେ କେହି ମନ୍ଦିର ବେଢ଼ାକୁ ପଶିଲା ମଧ୍ୟ ମନୋଭାବ ଓ ହୃଦୟଭାବ ସୁନ୍ଦରତା ମଧ୍ୟରେ ହାର ମାନି ଯାଇଥାଏ। ସୁନ୍ଦର ଆକର୍ଷଣୀୟ ଭିଉ, ଶାନ୍ତ ପରିବେଶ ଚତୁର୍ଦିଗକୁ କରିଥାଏ ଅନନ୍ୟ ଓ ଅନୁପମ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ପ୍ରସିଦ୍ଧ ପବିତ୍ର ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିନାହାନ୍ତି, ତେବେ ଏଥର ପବିତ୍ର ରଥଯାତ୍ରାରେ ଆସି ରଥ ଟାଣିବାର ସୌଭାଗ୍ୟ ସହିତ ମହାପ୍ରଭୁ ଶ୍ରୀ ଶ୍ରୀ ବଳଦେବ ଜୀଉ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ।